ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଗୋଟେ ଚର୍ଚ୍ଚା କରିବା, ଯୋଉ ଚର୍ଚ୍ଚା ହେଉଛି ଗ୍ୟାସ ଆଉ ପାଣି। ନା, କହିବାର ଉଦ୍ଦେଶ୍ୟ ଭାଇ ମାନେ, ପୁରୁଣା ହେଇଗଲା କଥାଟା ଆପଣ କହୁଛନ୍ତି, ଯୋଉଟା ପୁରୁଣା ବିଷୟ ହେଇଗଲା, ଚର୍ଚ୍ଚା ବିଷୟ ଚର୍ଚ୍ଚାର ବିଷୟ ନୁହଁ ଏଇଟା ବୋଲି ଭାବୁଥିବେ କିଛି ଭାଇ ମାନେ। କିନ୍ତୁ ପୁରୁଣା ହେଲେ ମଧ୍ୟ ନୂଆ ଏକା, କହିବାର ଉଦ୍ଦେଶ୍ୟ ଆଜି ଆଜି ଆମେ ବହୁତ ଦିନ ହେଲା ସଫର କରୁଛେ ଗ୍ୟାସ ଆଉ ପାଣି ପାଇଁ ମଧ୍ୟ। ଏ ହେଉଛି ପ୍ରତ୍ୟେକ ଇଲେକ୍ସନରେ ଗୋଟିଏ ଗୋଟିଏ ଏସବୁ ଚିନ୍ତାଧାରା ରହିଯାଉଛି କି ଲୋକଙ୍କୁ କହୁଛନ୍ତି, ନା ଏଥର ଆମେ ପାଣି ଦବୁ, ଏଥର ଗ୍ୟାସ ବନ୍ଦୋବସ୍ତ କରିଦେବୁ, କରେଣ୍ଟ ଦେଇଦେବୁ, ଏଥର ସବୁ ଲାଇଟ ଭାଇଟ ରାସ୍ତାଘାଟ ସବୁ ହେବ, ଇଲେକ୍ସନ ପ୍ରଚାର। ତ ଏବେ ଯୋଉ ସରକାରଙ୍କ ଯୋଜନା, ଏବେ ରିସେଣ୍ଟଲି ଆପଣ ଟିଭି ମାଧ୍ୟମରେ କିମ୍ବା କୌଣସି ଚ୍ୟାନେଲ ମାଧ୍ୟମରେ ସବୁ ଦେଖିଥିବେ କି ଇଏ ଯେତେବେଳେ ବିଜେପି ବାଲା ଗ୍ୟାସର କନେକ୍ସନ ଘରେ ଘରେ ଦେବାକୁ କହିଲେ, ଆମର ବିଜେଡି ବାଲା ମଧ୍ୟ ବର୍ତ୍ତମାନ ପାଣି ଉପରେ ତାଙ୍କ ନାରା ଦେଇଦେଲେ, ପାରି ପାଣି ଆମେ ଯୋଗେଇବୁ ବୋଲି। 17 ବର୍ଷ 20 ବର୍ଷ ହେଲା ତାଙ୍କ ପାଣି ଯୋଗଉଛନ୍ତି ଆଜ୍ଞା, ଆମେ ନଉଛୁ ଆଜ୍ଞା। ସେଥିପାଇଁ ଗାଁ ଗଣ୍ଡାର ପିଲା ଯାକ ଯେତିକି ସବୁ ଯୋଉ ମାନେ ନାଳ ନର୍ଦ୍ଦମା ପାଣି ପିଇକି ରହୁଛନ୍ତି, ବନ୍ଧ ପାଣି ପିଇକି ରହୁଛନ୍ତି, ଯଦି ନାହିଁ ଜାଣିପାରିନଥିବେ, କୋଉଦିନ ଆମ ସହିତ ଥରେ ଆସିକି ଦେଖିବେ, ବୁଲିବେ, ପର୍ସନାଲ ଯାଇ ଦେଖେଇବି ଗୋଟେ ଗୋଟେ ଘର କେମିତି ଚଳୁଛନ୍ତି, କେମିତି ଅବସ୍ଥାରେ ମାନେ ପାଣି ପାଇଁ ଅସୁବିଧା ହେଉଛନ୍ତି। ରିପୋର୍ଟ ମଧ୍ୟ ଅଛି, ଫଟୋ ମଧ୍ୟ ଅଛି, ଭିଜୁଆଲ ମଧ୍ୟ ଆମ ପାଖରେ ଅଛି। ତ ଏସବୁ ଯୋଉ ଦେଖୁଛେ, ଆମେ ଯୋଉ ଦେଖିବାକୁ ଯାଉଛେ ଆଗକୁ, ଯୋଉ ଏସବୁ ଯୋଜନା ଚାଲୁଛି, ଯୋଜନା ନାଁରେ ଯୋଉ ହରିଲୁ ଚାଲୁଛି, ଇଏ ତାକୁ ପଥର ପକଉଛି, ସିଏ ତାକୁ ପଥର ପକଉଛି, ତା ଅର୍ଥ କଣ? ଦେଖା ଶିଖା ବୋଳା ଗାଈ। ତା ବୋଲି ମୁଁ କହୁନି ନବୀନ ବାବୁ ଆମର ଖରାପ ବୋଲିବି କି ଆମର ମୋଦିଜୀ ଖରାପ ବୋଲି କହୁନି, ଯୋଜନା ସବୁ ଭଲ, ସବୁ ଜିନିଷ ଠିକ। କିନ୍ତୁ ସାଧାରଣ ଜନତା, ସାଧାରଣ ଭୋଟର କଥା ମୁଁ କହୁଛି, ଯେହେତୁ ସାଧାରଣ ଭୋଟର କଥା କୌଣସି ଗଭର୍ଣ୍ଣମେଣ୍ଟ ବୁଝନ୍ତି ନାହିଁ କି ବୁଝିବେ ନାହିଁ, ଯୋ ପର୍ଯ୍ୟନ୍ତ ସାଧାରଣ ଭୋଟର ମାନେ ନିଜର ନେତୃତ୍ୱକୁ ନେଇକି, ତୁଙ୍ଗ ନେତୃତ୍ୱ ନେଇକି ଯଦି କୌଣସି ଜାଗାରେ କିମ୍ବା ବସେଇ ନାହାନ୍ତି, କ୍ଷମତା ଆଣି ନାହାନ୍ତି, ସେ ପର୍ଯ୍ୟନ୍ତ ସାଧାରଣ ଭୋଟରଙ୍କ କଥା କେହି ବୁଝିବେ ନାହିଁ। ଇଏ ହେଉଛି ନିରାଳ ସତ କଥା। ରହିଲା ଯୋଉ ସରକାର ଯୋଉ ବନୁଛି, ଆମର ସରକାର ଯୋଉ ବନାଉଛନ୍ତି ବର୍ତ୍ତମାନ, ସେ ହେଉଛି ସଦସ୍ୟ ଭୋଟରଙ୍କ ଧରିକି ମାନେ ସରକାର ବନାନ୍ତି। ସେଥିପାଇଁ ସଦସ୍ୟ ଭୋଟର ମଧ୍ୟ ବହୁତ ଭଲ ଭଲ ଭୋଟର ଜାଗା ଅଛନ୍ତି, ବ୍ୟାନର ଲାଗିଗଲେ ଛାପା ଲାଗିଗଲେ ଜିନ୍ଦାବାଦ ବୋଲି କୁହନ୍ତି, କିନ୍ତୁ ଘରେ ପାଣି ନଥିବ କି ଗ୍ୟାସ ନଥିବ, ସେ ମଧ୍ୟ ଅଛି ନା ଯୋଜନା। କିନ୍ତୁ ସେମାନେ ସଦସ୍ୟ ଭୋଟର, ସେମାନେ ଆଉ କିଛି କହିପାରିବେନି, ଯେହେତୁ ତାଙ୍କ ମାନେ ତାଙ୍କ ମୁହଁରେ ତାଲା ମାରା ହେଇଯାଇଛି, କାହିଁକିନା ଆମେ ଗୋଟେ ସଦସ୍ୟ ଅଛୁ, ଯଦି ସଦସ୍ୟରୁ ଆମେ ବିତାଡ଼ିତ ହେଇଯିବୁ ତେବେ ଆମର କଣ ନା ଘଟିଯିବ, ତାଙ୍କେ ଭାବନ୍ତି, ଭାବିକି ସେଥିପାଇଁ ଅନ୍ଧ ହେଇକି, ଅନ୍ଧଭକ୍ତ ବୋଲି କୁହନ୍ତି ସେମାନଙ୍କୁ, ଭକ୍ତ ହେଇକି ଭୋଟର ଭୋଟ ଦିଅନ୍ତି। କିନ୍ତୁ ସାଧାରଣ ଭୋଟର, ସାଧାରଣ ଜନତା ଭୋଟ ଦିଅନ୍ତି, ବାଛି ଦେଖିକି ଭୋଟ ଦିଅନ୍ତି, ହାୱାକୁ ଦେଖି ଭୋଟ ଦିଅନ୍ତି। ଆଉ ଗୋଟେ ଯୋଉ କଥା ରହିଲା, ଯୋଉ ପାଣି ଉପରେ ଇସ୍ୟୁ ରହୁଛି କିମ୍ବା ଗ୍ୟାସ ଉପରେ ଇସ୍ୟୁ ରହୁଛି, ଯୋଉମାନେ ବଡ଼ ବଡ଼ ଲୋକ, ବଡ଼ ବଡ଼ ଯୋଜନା ଯୋଉମାନେ କରନ୍ତି, ତାଙ୍କ ଘରକୁ ଆଗ ଯୋଜନା ଯାକ ନେଇଯାଆନ୍ତି। ଆପଣମାନେ ଦେଖିଥିବେ ଗ୍ୟାସ ଯୋଜନା, ଆପଣ ଷ୍ଟାର୍ଟିଂ କୋଉଠି ହେଲା, ଗୋଟେ କଲୋନୀରେ ହେଲା, ସେ କଲୋନୀ ହେଉଛି ଆପଣ ନାଁ ଜାଣିଥିବେ, ମୁଁ ସେ ନାଁ ଜାଣିନି ମଧ୍ୟ, କାହିଁକି ଯଦି ଗ୍ୟାସର ଉନ୍ନୟନ ଯଦି କରାହଉଛି, ଆପଣ ସେ ଯଦି ସାଧାରଣ ଗୋଟେ ବସ୍ତି ହଉ କିମ୍ବା ଗୋଟେ ସାହି ହଉ ପ୍ରଥମେ କଲେ କନେକ୍ସନ ଦଉନାହାନ୍ତି, ସେମାନେ ତ ପାଉଛନ୍ତି ତେଲିଆ ମୁଣ୍ଡରେ ତେଲ। ତ ଏସବୁ ହକର କଥା, ଏ କଥା କିଛି ଲୋକଙ୍କୁ ଆମ କଥା ଯାହା କହୁଛେ, ଇଏ ହଉ ସାଧାରଣ ଜନତାଙ୍କ କଥା। ପାଣି କଥା ମୁଁ ଆପଣଙ୍କୁ କହୁଛି, ପାଣି ତ ବହୁତ ପାଣି ତ ଦେଇଦେଇ ପୁରା ପାଣି ଓଡ଼ିଶା ଭାସିଗଲାଣି ପାଣିରେ, ଆଜି 20 ବର୍ଷ ହେଇଗଲା। ପାଣି ଉପରେ ଯଦି ଚର୍ଚ୍ଚା କରିବା, ଚାଲନ୍ତୁ ଯିବା ଦେଖିବା ଗୋଟେ ଜାଗା, ବହୁତ ଜାଗା ଅଛି ଦେଖେଇବି, ସେ ଜାଗା ମାଧ୍ୟମରେ ପାଣି ଟୋପରେ ଲୋକ ପାଇପାରୁନାହାନ୍ତି, କେଉଁ ଚୁଆଁରୁ ଆଣିକି ପାଣି ପିଉଛନ୍ତି, କେଉଁ ନର୍ଦ୍ଦମାରୁ ପାଣି ପିଉଛନ୍ତି, ଗୋଟେ ଟ୍ୟୁବୱେଲ କେଉଁ 2 ବର୍ଷ 5 ବର୍ଷ ହେଲା ସେମିତି ଏହା ପଡ଼ିଅଛି। ଟ୍ୟୁବୱେଲ କୋଉଠି ଖୋଳାଯାଉଛି, ଗୋଟେ ଜଙ୍ଗଲ ଭିତରେ ଟ୍ୟୁବୱେଲ ଖୋଳା ହେଇଥିବ, ଆରେ ଭାଇ ସେଠି ବସ୍ତି ନଥିବ କି ବାସିନ୍ଦା ନଥିବ କି ଘର ନଥିବ କିଛି ନଥିବ, କିନ୍ତୁ ବିଲ୍ଟା ସାଂକ୍ସନ ହେଇଯିବ, ଭାଇ ଆମେ ଏଥର 100ଟା ବୋରିଂ କଲୁ, ଆମର ପଇସା ମିଳିଗଲା ପିସି। ଆଜି ମଧ୍ୟ ଆଜିର ଡେଟ୍ରେ ମଧ୍ୟ ଗୋଟେ ବହୁତ ବଢିଆ ଇସ୍ୟୁ, ଆମର ପ୍ରଶାସନ କ୍ରାଇମବ୍ରାଞ୍ଚ ରିପୋର୍ଟ ଦେଇଛନ୍ତି କି ଏତେ ଯୋଉ ଲିଷ୍ଟ ଦେଇଛନ୍ତି, କେତେ ଲିଷ୍ଟ 600 ନା କେତେ ହେଇଛି ଲିଷ୍ଟ, କି ଏତିକି ଆମେ ଧରି ଧରପକଡ କରିଛୁ, ଯୋଉ ପେପର ମାଧ୍ୟମରେ ଛାଡ଼ିଥିଲେ କି ଆମେ ଏଥର ଧରିବୁ ଲଢ଼ିବୁ ଲୋକଙ୍କ ପାଇଁ, ସବୁ ଦୁର୍ନୀତିଖୋର ମାନଙ୍କୁ ଯେତିକି ସରକାର ଗଦିରେ ବସିଛନ୍ତି ସେମାନେ ଧରିକି ଲଢ଼ିକି ବାହାର କରିବୁ, ଲାଭ କଣ?
ଆଜିର ଡେଟ୍ରେ ଏତେ ଲୋକ ଧରିଲେ ପଇସା ଇନକମ୍ କରିକି ଯୋଉ ଏ ଯୋଉ ପିସି କରିକି ତଳ ଉପର ଲେଭେଲ ପନ୍ଦେ ଯୋଉ ଘର ବାଡ଼େଇଛନ୍ତି 10-10 ଘର 5-5 ଘର, ଯଦି ସେମାନେ ଭିକମଗା ଥିଲେ ତଳ ଦିନେ, ଆମେ ଜାଣିଛୁ କିଛି ଲୋକଙ୍କୁ ତା ଘରେ ଖାଇବାକୁ ନଥିଲା କିଛି ନଥିଲା, ଏମାନେ ଆସିକି ଗୋଟେ ଗୋଟେ ସରକାରୀ ଚାକିରି ପାଇକି ଲାଞ୍ଚ ମାଧ୍ୟମରେ ଲାଞ୍ଚ ଦେଇକି ଚାକିରି ପାଇଛନ୍ତି, ଏମିତି ନାହିଁ। ଆଉ ଯୋଉମାନେ ଲାଞ୍ଚ ଦେଇକି ଚାକିରି ପାଇଛନ୍ତି ସେମାନେ ଲାଞ୍ଚ ଖାଇବାଟା ବାଧ୍ୟ। ସିଧା କଥା କହିବାକୁ ଗଲେ ଭାଇମାନେ, ଜଣେ ଯଦି ଇଏ ହେଉଛି ବିଜନେସ, ଭାଇ ଆଜି ମୁଁ ଡକ୍ଟର ପାଠ ପଢିକି 25 ଲକ୍ଷ ଟଙ୍କା ଡୋନେସନ ଦେବାକୁ ପଡିବ, କାଲି ସକାଳୁ ମୁଁ ଡକ୍ଟର ହେବାଟା ଥୟ, ତାପରେ କଣ କରିବା ନା ମୁଁ କ୍ଲିନିକ ଖୋଲିବି, ସେବା ଆଉ କରାହବନି, ନେବା କରାହବ ନେବା। ତ ଏ ଯୋଉ ସବୁ ଜିନିଷ ରହୁଛି ଭାଇମାନେ, ବହୁତ କଥା ରହୁଛି। ତ ତା ବୋଲିକି ମୁଁ କହୁଛି ନବୀନ ବାବୁ ଓଡ଼ିଶାରେ ଗୋଟେ ଭଲ ନେତୃତ୍ୱ, ଯେମିତି ଆମ କେନ୍ଦ୍ରରେ ଭାରତବର୍ଷରେ ଯେମିତି ଆମର ମୋଦିଜୀ ଭଲ ନେତୃତ୍ୱ ନେଉଛନ୍ତି, ମୁଁ ସେଇ ଦୁଇ ଜଣଙ୍କୁ ମୁଁ ଧନ୍ୟବାଦ ଜଣାଉଛି। କିନ୍ତୁ ତାଙ୍କର ଯୋଉ ଆଖପାଖ ଯେତିକି ଯୋଉ ନେତା ଚାମୁଣ୍ଡା ଯାକ ଅଛନ୍ତି, ସେମାନଙ୍କୁ କେବେ ହେଲେ ମୁଁ ବହୁତ ଘୃଣା କରେ। ଯେମିତି କହିବାକୁ ଗଲେ ଯଦି ଏବେ ଏବେ ଗୋଟେ ହାୱା ଚାଲିଛି ବିଜେପି ଓଡ଼ିଶାରେ ଆସିବ ପ୍ରବଳ ମାତ୍ରାରେ, ଚୋପା ଆସିବ ଭାଇ, ମାନେ କିଛି ଆସିବନି। ବିଜେପି କଥା ଯଦି ମୁଁ ପର୍ଟିକୁଲାର ଯଦି କହିବାକୁ ଚାହୁଁଛି, ଗୋଟେ ସାଧାରଣ ଜନତା ହିସାବରେ ଯଦି ମୁଁ କହୁଛି, ବିଜେପି ଭାଇମାନେ ଯୋଉ 5-7 ସିଟ୍ ଆସିଛି ବର୍ତ୍ତମାନ, କିଛି ଆସିବନି ଓଡ଼ିଶାରେ, କାହିଁକି ଆସିବନି, ଆସିବ, କିନ୍ତୁ ଏମାନେ ଆସିଲା ବେଳେ କରିବାର ଅଛି, ତେବେ ଯାଇକି ବିଜେପି ଆସିପାରେ ଆସିପାରେ, ସେଟା ମଧ୍ୟ କୋଶ୍ଚିନ୍ ମାର୍କ ଚିହ୍ନ। ଆଉ ଯୋଉ ଏବେ ଯୋଉ ରାଜନୀତି ଚାଲିଛି ଟିଭି ମାଧ୍ୟମରେ ଆମେ ଦେଖୁଛେ କିମ୍ବା ଗଣମାଧ୍ୟମରେ ଦେଖୁଛେ, ସବୁ ଦେଖୁଛେ କି ବିଜେଡି ଉପରେ ଛାପା ମାରୁଛନ୍ତି, 20-30 ପ୍ରଶ୍ନ ପଚାରୁଛନ୍ତି। ଆରେ ଭାଇ, ତମେ ଯେତେବେଳେ କେନ୍ଦ୍ରରେ ବସିଛ, ଇଏ ନବୀନ ବାବୁ ଓଡ଼ିଶାରେ ବସିଛନ୍ତି, ଆଉ ଓଡ଼ିଆ ଲୋକ ହେଇକି ଓଡ଼ିଶାରେ ବିଜେପି ପାର୍ଟି ମଧ୍ୟ ଅଛି, ଦଳ ଗଠନ କରି ଯୋଉ ବର୍ତ୍ତମାନ ଛାପା ମାରୁଛନ୍ତି କି ବିରୋଧ ରାଜନୀତି କରୁଛନ୍ତି, ଆରେ ବିରୋଧ କରିବାର ଲାଭ କଣ ମିଳିବ ଭାଇ, ଜନତା ପାଇଁ କାମ କର। ଗୋଟେ ଆଇଡିଓଲୋଜି ଯେତେବେଳେ ମୋଦିଜୀ ଆସିଲେ, ଓଡ଼ିଶାବାସୀଙ୍କର ଗୋଟେ ଚିନ୍ତାଧାରା ବଦଳିଲା, କଣ ନା ଏଥର ମୋଦିଜୀ କିଛି କରିବେ। ମୋଦିଜୀ ଆସିବେନି ଏଠି, କିନ୍ତୁ ମୋଦିଜୀଙ୍କ ନେତୃତ୍ୱ ମୋଦିଙ୍କ ଆଇଡିଓଲୋଜିରେ ଯେତିକି ବି ବିଜେପି କର୍ମୀ ଅଛନ୍ତି କିମ୍ବା ବିଜେପି ଯୋଉ ନେତା ବୋଲି କହୁଛନ୍ତି, ଆଗଧାଡ଼ିର ନେତା ବୋଲି କହୁଛନ୍ତି ଯୋଉମାନେ, ସେମାନେ କେବେ ସାଧାରଣ ଜନତାଙ୍କ କଥାକୁ ମାର୍କ କରିଛନ୍ତି କି, ସାଧାରଣ ଜନତାଙ୍କ ପାଇଁ ଲାଗିଛନ୍ତି କି? କ୍ଷମତାରେ ଆସିଲେ ସବୁ କରିବେ। ଆରେ କ୍ଷମତା ତମେ ଆସିବା ଦରକାର ନାହିଁ କି ତମେ ମଧ୍ୟ କିଛି କରିବାକୁ ଦରକାର ନାହିଁ, ଯଦି କରିବାର ଅଛି ଏବେ କର, କାହିଁକିନା ତମ ସରକାର ଅଛି କେନ୍ଦ୍ରରେ। ତା ବୋଲିକି ନବୀନ ବାବୁଙ୍କୁ ବିରୋଧ କରିବ, ନବୀନ ବାବୁଙ୍କୁ ଯଦି ମାନେ ଛାପା ପକେଇବ, ଲାଭ କଣ ଅଛି, ସାଧାରଣ ଜନତା ଦେଖୁଛନ୍ତି। ଆଉ ସାଧାରଣ ଜନତା ମଧ୍ୟ କହୁଛନ୍ତି ଭାଇ ଏଥର ନବୀନ ଏକା ଆସିବ, ଆଉ ନବୀନ ମଧ୍ୟ ଆସିବ ଏକା, ଏଟା ଯୋଉ ନିରାଡ଼ ସତ କଥା ଭାଇ, ମାନେ ଓଡ଼ିଶାରେ ନବୀନ ହିଁ ଆସିବ, ଆଉ କିଏ ଆସିବେନି, କଥାଟା ବୁଝିଲେ ତ ଆପଣମାନେ, ନବୀନ ହିଁ କେବଳ ଆସିବ ଓଡ଼ିଶାରେ। ନେତୃତ୍ୱ ଚେଞ୍ଜ ନବୀନ ବାବୁ ଯଦି କରିବେ ଓଡ଼ିଶାରେ, ନୂଆ ନୂଆ ନେତୃତ୍ୱ ଆଣି, ଆଉ ଶଙ୍ଖ କୁକୁର ବେକରେ ଶଙ୍ଖ ପକେଇଦେଲେ ମଧ୍ୟ ଜିତିବାଟା ଥୟ, ଆଉ ଯୋଉ କୁକୁର ମାନଙ୍କ ବେକରେ ଶଙ୍ଖ ପକେଇ ଯୋଉ ବାହା ବାହା କଲେ କିଛି ଲାଭ ନାହିଁ। ନେତା ନେତୃତ୍ୱ ଆଣିବାକୁ ପଡିବ, ଭଲ ନେତୃତ୍ୱ ଦେଇଥିଲେ ଲୋକ, ନବୀନ ବାବୁ କଣ ବହୁତ ସେ ଚାଲିଲା ଲଙ୍ଗ ଲାଇଫ ଲୋକ ବୁଝିବେ, ଆଉ ନବୀନ ବାବୁ ସବୁକିଛି କରିଦେବେ ଏଇଟା ହଉଛି ଭ୍ରାନ୍ତ ଧାରଣା, ବହୁତ ଭ୍ରାନ୍ତ ଧାରଣା। କାହିଁକି ନବୀନ ବାବୁ କେତେଟା ଜାଗା ଯାଇଛନ୍ତି, କେତେଟା ଜାଗା ଯାଇନାହାନ୍ତି, ଆଉ ନବୀନ ବାବୁ ପାଖକୁ ସବୁ ରିପୋର୍ଟ ବିନ୍ଧି ପହଞ୍ଚେନି, ନହେଲେ ନବୀନ ବାବୁ ସବୁକିଛି କରନ୍ତି। ଯେମିତି ମୋଦିଜୀଙ୍କ ନେତୃତ୍ୱରେ ଯେମିତି କାମ ଚାଲିଛି ବର୍ତ୍ତମାନ, ନେତୃତ୍ୱ କାହାର ଚାଲିନି ବର୍ତ୍ତମାନ, ଖାଲି ନାଁଟାକୁ ଖାଲି ନେଇଛନ୍ତି ଭାଇ, ଭାରତରେ ମୋଦିଜୀ, ଓଡ଼ିଶାରେ ନବୀନ, ତାଙ୍କ ନେତୃତ୍ୱରେ କିଛି କାମ ହଉନି। ତାଙ୍କର ଆଇଡିଓଲୋଜି କଣ, ନବୀନ ବାବୁ କଣ ଖରାପ ନା ମୋଦିଜୀ ଖରାପ, କେହି ଖରାପ ନୁହନ୍ତି, ସମସ୍ତେ ଭଲ। ଯୋଉମାନେ ଯୋଉ ଅଛନ୍ତି ସରାଉଣ୍ଡିଂ ନେତାମାନେ, ଯୋଉମାନେ କି ତାଙ୍କର ହାବାରେ ଜିତିକି ଜିତି ଜିତି ଆଜି 4-5-10 ଲାଗି ବିଧାୟକ ବସିଛନ୍ତି, ସେମାନେ କଣ କରୁଛନ୍ତି? ନବୀନ ବାବୁ ଆସିଲେ ସବୁ କିଛି କରିବେ, ଆମେ ତ ଏବେ ନେତା ହେଲୁ, ଆଉ ନବୀନ ବାବୁ ଆସିଲେ ଆମେ ସବୁ କରିବେ, ନବୀନ ବାବୁ ପଚାରିକି ଆମେ କରିବୁ? ତମେ ତମ ଏରିଆରେ ଯେତେବେଳେ ନେତା ହଉଛ, ନେତୃତ୍ୱ ନଉଛ,
ତମ ଏରିଆରେ କଥା ନବୀନ ବାବୁ ଯାଇ କରିବେ କି କେବେ ହେଲେ? ନା ମୋଦି ଆସିକି ତମ ଏରିଆରେ କଥା ବୁଝିବେ? ଆଜି ଯୋଉ ବିଜେପିକୁ ଲୋକ ଘୃଣା ମଧ୍ୟ ଆରମ୍ଭ କଲେଣି ଓଡ଼ିଶାରେ, ଏଇଟା ହଉଛି ନିରାଶତ କଥା। କାହିଁକି କାହିଁକି ଘୃଣା କଲେଣି? କି ଏମାନେ ଖାଲି ପବନ ଆୟ ମାରୁଛନ୍ତି, କିନ୍ତୁ ମୋଦିଜୀ ଠିକ କାମ କରୁଛନ୍ତି ଦେଶ ପାଇଁ। ମୋଦିଜୀ ଠିକ କାମ କରୁଛନ୍ତି ଆମ ମତ ଅନୁସାରେ, ଆପଣଙ୍କର ତ କ'ଣ ହେଇପାରେ, କିନ୍ତୁ ଆମ ସାଧାରଣ ଜନତା ମତ ଅନୁସାରେ ଆମେ ମୋଦିଜୀ ଠିକ କରୁଛନ୍ତି। ଆଉ ନବୀନ ମଧ୍ୟ, ନବୀନ ବାବୁ ମଧ୍ୟ ଆମର ଓଡ଼ିଶାରେ ଠିକ କାମ କରୁଛି। ଯୋଉ ନେତୃତ୍ୱ ଚେଞ୍ଜ କରିଦେବା, ସମସ୍ତେ ଏକଜୁଟ ହିଁ କରିବାକୁ ପଡିବ, ନେତୃତ୍ୱ ଚେଞ୍ଜ କରିବାକୁ ପଡିବ। ତା ବୋଲି ନବୀନ ବାବୁ ରୁହନ୍ତୁ, ମୋଦି ମଧ୍ୟ ରୁହନ୍ତୁ, ଦୁର୍ନୀତିଖୋର ନେତାମାନେ ଯୋଉ ଆସିଛନ୍ତି ପିସି ଖାଇକି, କୋଟି କୋଟି ଟଙ୍କା ଖାଇକି, ଯୋଉଟାକି ନବୀନ ବାବୁ ମଧ୍ୟ ଜଣା ନାହିଁ କିମ୍ବା ମୋଦିଜୀଙ୍କୁ ମଧ୍ୟ ଜଣା ନାହିଁ, ସେମାନଙ୍କୁ ବିତାଡ଼ିତ କର। ଭଲ ଭଲ ପିଲା, ଭଲ ଭଲ ନୌଜବାନ ପିଲା, ଯୁବପିଢ଼ି ଆସୁଛନ୍ତି ମାର୍କେଟକୁ, କିଛି କରିବାର ସାହସ ରଖିଛନ୍ତି ଆଉ କରିବେ ମଧ୍ୟ, ଇନଡାଇରେକ୍ଟଲି କରୁଛନ୍ତି ମଧ୍ୟ। ଏଥିପାଇଁ ଗ୍ୟାସ ଆଉ ପାଣିର ଅଭାବ, ଏପର୍ଯ୍ୟନ୍ତ ଗ୍ୟାସର ଅସୁବିଧା, ଏପର୍ଯ୍ୟନ୍ତ ସାଧାରଣ ଜନତାଙ୍କ ପାଇଁ ତ ଗ୍ୟାସର କିଛି ସୁଯୋଗ ମିଳିନି। କଣ ସୁଯୋଗ ମିଳିନି ସେଟା ମୁଁ ଜାଣିବାକୁ ପଡିବ। ଆଜିର ଡେଟ୍ରେ ମୁଁ ବହୁତ କଥା, ବହୁତ ଦୁଇ ଚାରିଟା ପାଞ୍ଚ ଛଅଟା ଖଣ୍ଡେ ଭିଡିଓରେ ମୁଁ କହିଛି, ଭାଇମାନେ ଆମର ସାଧାରଣ ଜନତାଙ୍କ କିଛି ମିଳୁନି। କୋଉ ଜନତା ମିଳୁନି? ଯୋଉମାନେ ଭଡ଼ା ରହୁଛନ୍ତି, ଭଡ଼ାଟିଆ ରହୁଛନ୍ତି, ବସ୍ତିରେ ରହୁଛନ୍ତି, ସବୁ କ୍ଷେତ୍ରରେ ରହୁଛନ୍ତି। କାଲି ଏଇ ଜାଗାରେ ଆମେ ରହୁଛୁ, କାଲି ସେ ଜାଗାରେ ରହିବା, କିନ୍ତୁ ବ୍ଲାକ୍ ମାର୍କେଟଟା ଚାଲିଛି। ତା ବୋଲି ମୁଁ ବ୍ଲାକ୍ ମାର୍କେଟ ବନ୍ଦ କରିବାକୁ, ବ୍ଲାକ୍ ଚାଲିବ ଆଜ୍ଞା, ବ୍ଲାକ୍ ହେଲେ ହିଁ ଆଉ ଗୋଟେ ପେଟ ରୋଜଗାର ମିଳିବ ନା। ସେ ତ 100 କି 500 200 ମଡ଼େଇ ଯୋଉ ବିକୁଛନ୍ତି ସେମାନେ ତାଙ୍କ ଘର ଚଳୁଛି, ତା ବୋଲି ତ ଆମେ ତାଙ୍କୁ ବିରୋଧ କରିବାନି। କାହିଁକି ଆମେ ବିରୋଧ କରିବା? ସେମାନେ ତାଙ୍କ କର୍ମ କରୁଛନ୍ତି ସିଷ୍ଟମ। ଗ୍ୟାସ ଯଦି ସାଧାରଣ ଜନତା ବ୍ଲାକ୍ ମଳ ବିକ, ଆଜି ଯଦି ଖାତାରେ ବିକା ହଉଛି 600 କି 700, ମାର୍କେଟ ଭ୍ୟାଲ୍ୟୁରେ 1200-1300 ଟଙ୍କା ବିକା ହେଲାଣି ଗ୍ୟାସ, ତ ଏତେ ଏ ପଇସା କୁଆଡେ ଯାଉଛି? ତାପରେ ଚଢ଼ାଉ କରିଦବା, ବନ୍ଦ କରିଦବା, ସାଧାରଣ ଜନତା ହଇରାଣ ପଡିବ। ଖାତା କଣ ସବୁବେଳେ ସମସ୍ତଙ୍କ ଖାତା ଅଛି? ଏହା ହିଁ ମତଲବ ଭାଇ, ବହୁତ କିଛି ଅଛି। ଆମେ ସମସ୍ତେ ଗୋଟେ ଗୋଟେ ଜଡିତ ହେବା, ଆଉ ଏସବୁ ଯୋଉ ଭିଜୁଆଲ ଆମେ କରୁଛେ, କଥା ହଉଛେ ଫେସବୁକ୍ ମାଧ୍ୟମରେ, ସୋସିଆଲ ମିଡିଆ ମାଧ୍ୟମରେ, ଆପଣମାନଙ୍କ ମତକୁ ମୁଁ ଧନ୍ୟବାଦ ଦଉଛି। ଆଉ ଯୋଉ ଭରପୁର ପରିମାଣରେ ଆପଣ ଯୋଉ ସେୟାର କରୁଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। କାହିଁକି ନା ମୁଁ ଆପଣଙ୍କ ଭିତରେ ଅଛି, ଆପଣ ମୋ ଭିତରେ ଅଛନ୍ତି, ସାଧାରଣ ଜନତାଙ୍କ ଭିତରେ ଅଛନ୍ତି। ଆମେ ହେଉଛେ ସାଧାରଣ ଜନତା, କାରଣ ଆମେ ଜନତା କହୁଛେ। ଜୟ ଜଗନ୍ନାଥ ବନ୍ଧୁଗଣ, ବନ୍ଦେ ଉତ୍କଳ।